ବଦଳିବ ମା କଟକ ଚଣ୍ଡୀଙ୍କ ମନ୍ଦିରର ରୂପରେଖ। ସଂସ୍କୃତି ପରମ୍ପରାର ସହର କଟକର ସର୍ବପୁରାତନ ମନ୍ଦିର ମା କଟକ ଚଣ୍ଡୀଙ୍କ ମନ୍ଦିର ଦୀର୍ଘ ବର୍ଷର ଦାବି ପରେ ବଦଳିବାକୁ ଯାଉଛି ମନ୍ଦିରର ରୂପରେଖ। କେବଳ ମନ୍ଦିର ନୁହେଁ, ମନ୍ଦିର ଆଖପାଖ ଅଞ୍ଚଳ ମଧ୍ୟ ବଦଳିବ। ସେଥିପାଇଁ 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ମୁତାବକ କେବଳ ମାଙ୍କ ପୀଠ ଛଡ଼ା ମନ୍ଦିର ପରିସରରେ ନୂଆ ଜଗମୋହନ, ଯଜ୍ଞ ମଣ୍ଡପ, ଚଣ୍ଡିପାଠ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଏବଂ ନୂଆ ରୋଷଘର ନିର୍ମାଣ କରାଯିବ। ଯାତ୍ରୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍, ପ୍ରସାଦ ସେବନ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ କେନ୍ଦ୍ର ନିର୍ମାଣ କରାଯିବ। ଯାତ୍ରୀ ନିବାସ ଏବଂ ବିସ୍ଥାପିତ ହେବାକୁ ଥିବା ଦୋକାନୀଙ୍କ ପାଇଁ 18ଟି ଦୋକାନ, ମନ୍ଦିର ପରିସରରେ ସେବାୟତଙ୍କ ପାଇଁ ବିଶ୍ରାମ ଗୃହ, ଅଫିସ୍ ଗୃହ ଆଦି ନିର୍ମାଣ କରାଯିବ। ପାର୍କିଂ ସହିତ ଖୋଲା ସ୍ଥାନ ଓ ଲ୍ୟାଣ୍ଡସ୍କେପିଂ ମଧ୍ୟ ବିକାଶ କରାଯିବ। ମୁଁ ଆସିକି 20 ବର୍ଷ ହେଲା ଦୋକାନ କଲିଣି, କିନ୍ତୁ ଏଇ ଯେଉଁ ନବନିର୍ମାଣ ହେଉଛି ସେଥିରେ ଆମେ ବହୁତ ଖୁସି। ସର୍ବସାଧାରଣ ଭଲ ପାଇଁକା ଏଇଟା ହେଉଛି, କିନ୍ତୁ ଆମର ଯେଉଁ ଦୀପ ଦୋକାନ, ଫୁଲ ଦୋକାନ, ଭୋଗ ଦୋକାନ ସବୁ ହେଇଛି, ସେଠି ଉଚିତ ଜାଗାରେ କଲେ ଆମେ ଖୁସି ହେବା। ମୋର 2ଟି ଭୋଗ ଦୋକାନ, 2ଟି ଦୀପ ଦୋକାନ ଏବଂ 2ଟି ଫୁଲ ଦୋକାନ ଅଛି। ସେଇ 6ଟି ଦୋକାନ ହେଲେ ଏବଂ ଭଲ ପାର୍ଶ୍ୱରେ ହେଲେ ବା ଉନ୍ନତ ଧରଣ ହେଲେ ଆମେ ଖୁସି ହେବା। ଏଠି ଯେଉଁ ମେଜର ଇସ୍ୟୁଜ୍ ରହୁଛି ସେଇଟା ରହିଲା ଯେ ୱାଟର ଲଗିଂ ଗୋଟେ ମେଜର ଇସ୍ୟୁ ଅଛି, ପ୍ଲସ୍ ଯେଉଁ ପାର୍କିଂ ଫେସିଲିଟିରୁ ଦରକାର ଅଛି ସେଇଟା ଗୋଟେ ରହିଲା, ଆଉ କଞ୍ଜେଷ୍ଟେଡ୍ ରହୁଛି ପୁରା କ୍ୟାମ୍ପସ୍ଟା, ସେଇଟା ଗୋଟେ ଇସ୍ୟୁ ଥିଲା। ତ ସେଇଟା ପାଇଁ ଆମେ ଗୋଟେ ଓପେନ୍ ଏରିଆ କ୍ରିଏଟ୍ କରିବା ପାଇଁ, ଭଲ ସର୍କ୍ୟୁଲେସନ୍ ହେବ ସେଇଭଳିଆ, ପ୍ଲସ୍ ତା'ର ପ୍ଲିନ୍ଥ ଏରିଆଟାକୁ ରେଜ୍ କରିକି ଡ୍ରେନେଜ୍ ପ୍ରୋବ୍ଲେମ୍ଟାକୁ ସଲ୍ଭ କରିବା ପାଇଁ ଚାହୁଁଛୁ। ପ୍ଲସ୍ ସେ ଏରିଆଟାକୁ କ୍ଲିୟର୍ କରିକି ଆମେ ପ୍ଲାନ୍ କରୁଛୁ ଯେ ସେଇଠି ଭକ୍ତମାନଙ୍କ ପାଇଁ ଆଉ ସବୁ ସୁବିଧା ହଉ, ଆଉ ସେଇଠି ଆଉ ବେଶୀ ଲୋକ ଆସନ୍ତୁ ଆଉ ମାଆଙ୍କର ଦର୍ଶନ କରନ୍ତୁ। କଟକ ଚଣ୍ଡୀଙ୍କ ମନ୍ଦିରର ବିକାଶ କାର୍ଯ୍ୟକ୍ରମକୁ 5T ଇନିସିଏଟିଭ୍ ଅଧୀନରେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଅଫ୍ ହେରିଟେଜ୍ ମନୁମେଣ୍ଟସ୍ ଆଣ୍ଡ ଟୁରିଷ୍ଟ ଡେଷ୍ଟିନେସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। OBCC ଦ୍ୱାରା ପ୍ରସ୍ତୁତ ଏହି ଯୋଜନା ଅନୁଯାୟୀ ମନ୍ଦିର ପରିସରକୁ ଅଧିକ ଆକର୍ଷଣୀୟ କରାଯିବ। ମନ୍ଦିର ଚତୁଃପାର୍ଶ୍ୱରେ ପଥର ପାଚେରୀ ନିର୍ମାଣ ସହିତ ଚାରିଦିଗରେ 4ଗୋଟି ଦ୍ୱାର ନିର୍ମାଣ କରାଯିବ। ଚଣ୍ଡୀ ମନ୍ଦିରଟି ରାସ୍ତାର ଅତ୍ୟନ୍ତ ନିକଟରେ ଥିବାରୁ ଭାରିଯାନ ଚଳାଚଳ ଯାତ୍ରୀମାନଙ୍କ ନିରାପତ୍ତା ଉପରେ ବିପଦ ସୃଷ୍ଟି କରୁଛି, ତେଣୁ ଚଣ୍ଡୀ ମନ୍ଦିର ସମ୍ମୁଖର ରାସ୍ତାକୁ ଡାଇଭର୍ଟ କରାଯିବ। ଜଳ ନିଷ୍କାସନକୁ ଦୃଷ୍ଟିରେ ରଖି ମନ୍ଦିର ଚଟାଣକୁ ଉଚ୍ଚା କରିବା ପାଇଁ ନିଷ୍ପତ୍ତି ହୋଇଛି। ନାଇଁ, ବୈଠକରେ କେବଳ ସେମାନେ ଯେଉଁ ପ୍ଲାନ୍ କରିଥିଲେ ତା ବିଷୟରେ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ୍ ଦେଲେ ଏବଂ ଆର୍ଥିକ ଯେଉଁ ଏଇଟା ସେଇଟା ଡିସ୍କସନ୍ ହେଲା, ସେଇଟା ଫାଇନାଲ୍ ହେଲା। ଏବେ କଥା ହେଉଛି ଯେ କେମିତି କାମ ଆରମ୍ଭ ହେବ ଏବଂ କାମର ପ୍ରୋସେସ୍ କେତେ ଜଲ୍ଦି ଚାଲିବ। କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ଏବଂ ବହୁତ ଦିନର ଏଇଟା ଗୋଟେ ଲୋକଙ୍କର ଜନମାନସରେ ରହିଥିଲା ଯେ ଏଇ ମନ୍ଦିରର ଉନ୍ନତି କରାଯାଉ, ଏବଂ ତା ପାଇଁ 70 କୋଟି ଟଙ୍କାର ଅନୁଦାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଥିରେ ତା'ର ଗୋଟେ ସୁନ୍ଦର କ୍ୟାମ୍ପସ୍ ଆମେ ଡେଭଲପ୍ କରିବୁ। ଚଣ୍ଡୀ ମନ୍ଦିରର ବିକାଶକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ମନ୍ଦିର ସମ୍ମୁଖରେ ଥିବା ଶୈଳବାଳା କଲେଜର ଜମି ଅଧିଗ୍ରହଣକୁ କଲେଜ ଛାତ୍ରୀଙ୍କ ସମେତ ବିଭିନ୍ନ ମହଲରୁ ବିରୋଧ କରାଯାଇଛି, ଯାହାକୁ ନେଇ ଜମି ଅଧିଗ୍ରହଣ ସ୍ଥଗିତ ରଖିଛି ରାଜ୍ୟ ସଂସ୍କୃତି ବିଭାଗ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।